ସେମାନଙ୍କର ଅର୍ଥାଭାବରୁ ହଉ ଆଉ କିଛି ତାଙ୍କର ସହଯୋଗର ଅଭାବରୁ ହଉ ନାଇଁ କରିପାରିବେ, ସେମାନେ କରିପାରିବେ। କିନ୍ତୁ ଯୁବକମାନଙ୍କର କାମ ନିଶ୍ଚିତ ଭାବରେ ଏଇଟା। ତେଣୁ ଏଇଟା ଗୋଟେ ଉଦାହରଣ ହେଲା। ତେଣୁ ଏଇ ତିନିଟା ଜିନିଷ ଯେ ଗୋଟେ ହେଲା ଆମର ରାଜ୍ୟସ୍ତରୀୟ ସମ୍ମିଳନୀ ଆୟୋଜନ ଲାଗି ଆମେ ପ୍ରସ୍ତାବ ଦେମା କାଁ, ପହିଲା କଥା। ଦ୍ୱିତୀୟ କଥା ଯେ ଆମେ ମାହେଶ୍ୱରୀ ଭବନ ନିର୍ମାଣ କରବାରଟା କେତେ ଦୂର ଆମର ଲାଗି ବାସ୍ତବ ଆଉ ସେଥିଲାଗି କାଣା ପଦକ୍ଷେପ ନେଇଯାଇପାରବା, ଦ୍ୱିତୀୟ କଥା। ଆଉ ସବୁଥିରୁ ଉପରେ ଗୋଟେ ମୂଳ ଜିନିଷ ହେଲା ଯୁବ ଶାଖା ଗଠନ। ଆଜି ଯାହା ଯୋଉ କିଛି ସବୁ ହେଲେ ବି ବହୁତ ଯୁବକ ବନ୍ଧୁମାନେ ଆଗାଇ ଆସିଛନ୍। ଡୁମାଳ ସଂସ୍କୃତି, ଡୁମାଳ ସମାଜ, ଡୁମାଳ ସମାଜର ଆଗକେ ନେବାର୍ ଲାଗି ସେମାନେ ଭାଗିଦାର ହେବାର୍ ଲାଗି ସାଙ୍ଗଠନିକ ଇଏରେ ଆଗକେ ଆସିଛନ୍। କିନ୍ତୁ ତାଙ୍କୁ ଯୁବ ଶାଖାର ଶାଖା ଗଠନ ହେଇପାରିଲେ ମୋର ବିଶ୍ୱାସ ରହୁଛି, ଆପଣମାନଙ୍କ ସମସ୍ତଙ୍କର ନିଶ୍ଚୟ ବିଶ୍ୱାସ ରହୁଥିବା ଯେ ଆମର ସଂଗଠନ ମଜବୁତ ହେଇପାରିବ। ତେଣୁ ତିନିଟା ବିଷୟରେ ଆମେ ଆଲୋଚନା କର୍ମା। ପହିଲା କେନ୍ ବିଷୟ ଆଲୋଚନା କଲେ ଆମେ ଜଲ୍ଦି ସାର୍ମା, କାଣା ହେମା ଏଇଟା ସଭାପତି, ତାପରେ ଜଣେ ଆହ୍ୱାନ କରିବେ। ବହୁତ ଆମର ଅଭିଜ୍ଞ ବ୍ୟକ୍ତି ଅଛନ୍, ଯେମିତି ଆମର ପୂର୍ବତନ ରାଜ୍ୟ ସଭାପତି ଦେବାଚନ ଚାଉଳିଆ ବହୁ ବର୍ଷ ଧରିକିରି ଆମର ଇ ସଂଗଠନକେ ଉଜ୍ଜୀବିତ କରି ରଖିଛନ୍, ବଞ୍ଚେଇଛନ୍, ବଞ୍ଚେଇକି ରଖିଛନ୍ ବୋଲି କୁହାଯିବା। ଆମେ ଆମର ବର୍ତ୍ତମାନର ସଭାପତି ସୁଧୀର କର୍ଣ୍ଣଙ୍କୁ ବି ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲୁ, ହାଜର ବୋଲିକି ନାଇଁ ପାରିଲା। ଦେବାଚନ ଚାଉଳିଆ ଆମକୁ ଖବର ଦେଇଥିଲେ। ଆମର ପ୍ରତାପ ଦେହୁରୀ ଯେମିତି ଆସିଛନ୍, ଆମର ସେ ଆଉ ମାମୁଁ ଆସିଲେ, ମୁଁ ଲକ୍ଷ୍ମଣ କେ ଇଏ କରୁଥିଲି, ଲକ୍ଷ୍ମଣ ଆସିଲା ବହୁତ କିଛି କାହିଁକି ଆରଥର ଆମର ନିଜେ ଅଙ୍ଗେ ନିଭେଇଛୁ ଆମର ଅନୁଭୂତି। ଲକ୍ଷ୍ମଣ ବହୁତ କିଛି ଇଏ କରିଥିଲେ କେତେ ନାଇଁ କେତେ। ହେଲେ ତାଙ୍କର ବାପା ଆସିଛନ୍ ଆମ ମାମୁଁ, ବାକି ସେମାନଙ୍କର ପରାମର୍ଶ, ସେମାନଙ୍କର ଆଶୀର୍ବାଦ, ଏଇଭଳି ଲୋକମାନଙ୍କର ଯେଉଁମାନେ ଗୁରୁଜନ ମାନେ ଏଇନେ ଅଛନ୍, ଆମକୁ ଆଗକେ ନିଶ୍ଚିତ ଭାବରେ ନେବା। ତେଣୁ ଆମେ ସେ ତିନିଟା ପ୍ରସଙ୍ଗରେ ଆଲୋଚନା କର୍ମା। ଅଧିକ କିଛି କେହି ଆଜି ଆଉ ସେ ଏଇ କଥା କେହି ନାଇଁ ପକାବେ ଦୟାକରି, କି କୌଣସି ଜିନିଷ ରିପିଟ୍ ନାଇଁ କରିବେ, ପୁନରାବୃତ୍ତି କରିବାର ଆବଶ୍ୟକ ନାହିଁ। ଏଇ ଯେନ୍ ରହୁଛି।